ଜୀବନରେ ଆଦି ପୁସ୍ତକରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ଯେକୌଣସି ବିଷୟରେ ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ଆଉ ସେହିସବୁ ପ୍ରତିଜ୍ଞା ପଛରେ ସର୍ତ୍ତ ରହିଛି, କଣ୍ଡିସନ ରହିଛି। ସର୍ତ୍ତ ବିନା କୌଣସି ପ୍ରତିଜ୍ଞା ପରମେଶ୍ୱର କରିନାହାନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ସମସ୍ତଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ, ଆଉ କେଉଁମାନଙ୍କର ପ୍ରାର୍ଥନା ଶୁଣନ୍ତି ସେହି ପାଞ୍ଚଟି ବିଷୟ ଆଜି ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯଦି ଏହା ଆମେ ଜାଣିବା, ତାହେଲେ ଆମେ ଯଦି ପରମେଶ୍ୱରଙ୍କ ନିକଟରେ ଏହି ସର୍ତ୍ତ ଯୁକ୍ତ ଭାବରେ, ଏହି ସର୍ତ୍ତ ଆଧାରିତ ଭାବରେ ନିଜ ଜୀବନକୁ ସଜାଡ଼ି ଯଦି ଆମେ ପରମେଶ୍ୱରଙ୍କୁ ମାଗିବା, ତାହେଲେ ପରମେଶ୍ୱର ସେହି ସବୁ ଦେବେ ଆମକୁ, ଆଉ ଆମର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଗ୍ରହଣୀୟ ହେବ, ଆମର ପ୍ରାର୍ଥନାକୁ ସେ ଶୁଣିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ବିଷୟ ଆମେ କେମିତି ପ୍ରାର୍ଥନା କରିବା, ଆଉ କେଉଁ ପ୍ରାର୍ଥନାକୁ ପରମେଶ୍ୱର ଶୁଣନ୍ତି, ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ସାଧୁ ଜହନଙ୍କ ପ୍ରଥମ ପତ୍ର, ପ୍ରଥମ ଜହନ 5:14 ପ୍ରକାର ଲେଖାଗଲା, ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ତାହାଙ୍କ ନିକଟରେ ପ୍ରାର୍ଥନା କରୁ, ସେହି ପ୍ରାର୍ଥନାକୁ ପରମେଶ୍ୱର ଶୁଣନ୍ତି। ନିଜ ଇଚ୍ଛାରେ, ନିଜ ସ୍ୱାର୍ଥରେ, ପରମ୍ପରା ଭାବରେ ଯଦି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ନିଜର ସ୍ୱାର୍ଥ ପାଇଁ, ନିଜର ସୁବିଧା ପାଇଁ, ନିଜର ଫାଇଦା ପାଇଁ ଯଦି ଆମେ ପ୍ରଭୁଙ୍କ ନିକଟରେ ମାଗୁ, ପ୍ରାର୍ଥନା କରୁ, ଆଉ ସେଇ ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି ନାହିଁ। ମାତ୍ର ସେ କେତେବେଳେ ଜଣେ ବ୍ୟକ୍ତିର ପ୍ରାର୍ଥନା ଶୁଣନ୍ତି, ଯେତେବେଳେ ଜଣେ ବ୍ୟକ୍ତି ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସେ କ'ଣ କରେ, ମାଗେ। ଈଶ୍ୱରଙ୍କ ଇଚ୍ଛା ଅନୁସାରେ କୌଣସି ବିଷୟ ନେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ, ଆଉ ସେହି ବ୍ୟକ୍ତିର ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହିସବୁ ଶିକ୍ଷାକୁ ଆମେ ନିଚର କରିବା, ଏହିସବୁ ଶିକ୍ଷା ଉପରେ ଆମେ ଠିଆ ହେବା, ଏହା ସ୍ୱର୍ଗର ପରମେଶ୍ୱର ଚାହାନ୍ତି। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, କେଉଁମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ଦ୍ୱିତୀୟ ବିଷୟ, ଜହନ ଲିଖିତ ସୁସମାଚାର 15:7, ଜହନ ଲିଖିତ ସୁସମାଚାର 15:7 ଏ ପ୍ରକାର ଲେଖାଯାଏ, ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରହେ, ତାହାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀମାନେ, ମାଗ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ମାତ୍ର କେତେବେଳେ, ତାହାଙ୍କ ଠାରେ ରହି, ପରମେଶ୍ୱରଙ୍କ ନିକଟରେ ରହି। ଆଜି ଅନେକ ଭାଇ ଭଉଣୀମାନେ ମଣ୍ଡଳୀରେ ଅଛନ୍ତି, ସହଭାଗିତାରେ ଅଛନ୍ତି, ସେମାନେ କ୍ୱାଏର୍ ଟିମ୍ରେ ଅଛନ୍ତି, ସବୁ କ୍ଷେତ୍ରରେ ସେମାନେ ଅଛନ୍ତି, ମାତ୍ର ଦୁଃଖର ବିଷୟ ସେମାନେ ଯୀଶୁଙ୍କ ସହିତ ନାହାନ୍ତି, ସେମାନେ ଖ୍ରୀଷ୍ଟଙ୍କର ଶରୀରର ଗୋଟେ ଅଙ୍ଗ ହେଇପାରୁନାହାନ୍ତି। କାହିଁକି? କାରଣ ପାପରୁ ପୃଥକ ହେଇନାହାନ୍ତି। ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ନାହାନ୍ତି, ଆଉ ଖ୍ରୀଷ୍ଟଙ୍କର ବାକ୍ୟ ଯାହାଠାରେ ନାହିଁ, ସେମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ଯେଉଁମାନେ ଆମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଅଛୁ, ତାହାଙ୍କର ବାକ୍ୟ ଆମ ଜୀବନରେ ରହିଛି, ତାହାଙ୍କର ବାକ୍ୟ ଆମ ଜୀବନରେ କାର୍ଯ୍ୟକାରୀ ହୋଇଛି, ତାଙ୍କର ବାକ୍ୟକୁ ଆମେ ଭୟ କରୁଛୁ, ବାକ୍ୟ ଅନୁସାରେ ଆମେ ବଞ୍ଚୁଛୁ, ଆଉ କୌଣସି ବିଷୟ ଆମେ ଇଚ୍ଛା କରି ମାଗିଲେ ପରମେଶ୍ୱର ଆମ ପାଇଁ ସେ କରିବା ପାଇଁ ସାମର୍ଥ୍ୟ ଅଟନ୍ତି, ଆମ ନିମନ୍ତେ ସେ ଦେବା ପାଇଁ ବଳବାନ ଅଟନ୍ତି, ବିଶ୍ୱସ୍ତ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ସେମାନଙ୍କର ପ୍ରାର୍ଥନା ଶୁଣନ୍ତି ଯେଉଁମାନେ ତାହାଙ୍କ ସହିତ ରୁହନ୍ତି, ତାହାଙ୍କର ବାକ୍ୟ ତାଙ୍କ ଠାରେ ରହେ, ଆଉ ସେମାନେ ଯାହା କିଛି ଇଚ୍ଛା କରି ମାଗିବେ ପରମେଶ୍ୱର ସେମାନଙ୍କୁ ଦେବେ। ପ୍ରିୟ ଭାଇ ଭଉଣୀମାନେ, ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆପଣମାନେ ସେହି ଜହନ ଲିଖିତ ସୁସମାଚାର 14:13, ସେହି ଜହନ ଲିଖିତ ସୁସମାଚାର 14:13 ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପ୍ରକାର କହିଲେ, ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। ପ୍ରିୟ ଭାଇ ଭଉଣୀମାନେ, କେଉଁ ପ୍ରାର୍ଥନା ପ୍ରଭୁ ଶୁଣନ୍ତି, ଯେଉଁ ପ୍ରାର୍ଥନା କି ପ୍ରଭୁଙ୍କର ଗୌରବର ବିଷୟ,
ଯେଉଁ ପ୍ରାର୍ଥନା ଆମେ କରିବା ଦ୍ୱାରା, ଯାହା ଆମେ ମାଗିବା ଦ୍ୱାରା, ଯାହାକି ପ୍ରଭୁଙ୍କର ମହିମା ହେବ, ଗୌରବ ହେବ, ଏହି ପ୍ରକାର ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ଯାହା ବାକ୍ୟ ଆଧାରିତ ନୁହେଁ, ଯାହା ପ୍ରଭୁଙ୍କର ବିରୋଧର ଅଟେ, ଯେଉଁ ପ୍ରାର୍ଥନା ଆମେ ପ୍ରଭୁଙ୍କ ନିକଟରେ କରିବା ଉଚିତ ନୁହେଁ, ସେହି ପ୍ରାର୍ଥନା ଯଦି ଆମେ ପ୍ରଭୁଙ୍କ ନିକଟରେ କରିବା, ସେହି ପ୍ରାର୍ଥନାକୁ ପରମେଶ୍ୱର ଶୁଣନ୍ତି ନାହିଁ। ପରମେଶ୍ୱର କହିଲେ, ତୁମେ ଶତ୍ରୁମାନଙ୍କୁ ପ୍ରେମ କର, ଆଉ ଯେଉଁମାନେ ତୁମକୁ ଅଭିଶାପ ଦିଅନ୍ତି ସେମାନେ ତୁମେ ଆଶୀର୍ବାଦ କର। ମାତ୍ର ପ୍ରାର୍ଥନାରେ ଯଦି ମୋତେ ଯିଏ ଗାଳି କରୁଥିଲେ, ତାଙ୍କ ଜୀବନରେ ଦୁର୍ଘଟଣା ଆସୁ, ସିଏ ମରିଯାଉ, ତାର ବିପଦ ଘଟୁ, ଏହି ପ୍ରକାର ପ୍ରାର୍ଥନା ଗୁଡ଼ିକ ପ୍ରଭୁ ଶୁଣିବେ ନାହିଁ। କାରଣ ଏହା ପରମେଶ୍ୱରଙ୍କର ଗୌରବ ହେଉ ନାହିଁ, ତାହାଙ୍କର ଅଗୌରବ ହେଉଛି, ତାହାଙ୍କର ଅପମାନ ହେଉଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, ଯେଉଁ ପ୍ରାର୍ଥନା ଦ୍ୱାରା ବା ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନିତ ହୁଅନ୍ତି, ଏଥି ନିମନ୍ତେ ତୁମେମାନେ ମୋ ନାମରେ ଯାହା କିଛି ମାଗିବ, ଯେକୌଣସି ବିଷୟ ଯଦି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ତାହାଙ୍କର ଗୌରବର ବିଷୟ, ତାଙ୍କର ମହିମା ନିମନ୍ତେ ଆମେ ଯାହା କିଛି ମାଗୁ, ଆମେ ତାଙ୍କ ନିକଟରେ ପ୍ରାର୍ଥନା କରୁ, ସେ ପ୍ରାର୍ଥନାକୁ ସେ ଶୁଣନ୍ତି ଶୁଣନ୍ତି। ପ୍ରିୟ ଭାଇ ଭଉଣୀମାନେ, ଚତୁର୍ଥ ବିଷୟ ଆମେ ଦେଖିବା। ଚତୁର୍ଥ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଦ୍ୱିତୀୟ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ 7:14 ପ୍ରତି ଧ୍ୟାନ ଦେବେ। ଲେଖାଯାଏ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭର ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପରମେଶ୍ୱର କେତେବେଳେ ଜଣେ ବ୍ୟକ୍ତିର ପ୍ରାର୍ଥନା ଶୁଣନ୍ତି, କେଉଁମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି? ଯେଉଁମାନେ ନିଜକୁ ନମ୍ର କରି ପ୍ରଭୁଙ୍କର ଗୋଡ଼ ଧରି ଅଶ୍ରୁପାତ ସହିତ ନିଜକୁ ନତ କରି ତାହାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଏହି ବ୍ୟକ୍ତିମାନଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି ଶୁଣନ୍ତି। ଆଉ ଲେଖାଯାଏ, ନମ୍ର କରି ଯେଉଁମାନେ ପ୍ରାର୍ଥନା କରନ୍ତି ପ୍ରଭୁଙ୍କ ନିକଟରେ, ସେମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି, ସେମାନଙ୍କର ପାପକୁ କ୍ଷମା କରନ୍ତି, ଆଉ ସେମାନଙ୍କୁ କ'ଣ କରନ୍ତି, ସୁସ୍ଥତା ମଧ୍ୟ ଦିଅନ୍ତି। ଆଉ ସେହି ବ୍ୟକ୍ତିର ପ୍ରାର୍ଥନା ଦେଶର ପରିସ୍ଥିତିକୁ ପରିବର୍ତ୍ତନ କରିଦିଏ, ସେହି ବ୍ୟକ୍ତିର ପ୍ରାର୍ଥନା ଦେଶକୁ ସୁସ୍ଥ କରିଦିଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ, ଆମେ ନିଜକୁ ନମ୍ର କରିବା, କାରଣ ଆମର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନମ୍ର ଅଟନ୍ତି। ସେ ଈଶ୍ୱର ହେଲେ ମଧ୍ୟ ଈଶ୍ୱର ହେଇ ରହିବା ପାଇଁ ରହିବାର ବିଷୟ ମନେ ରଖିଲେ ନାହିଁ, ସେ ମନେ କଲେ ନାହିଁ, ସେ ଆପଣଙ୍କୁ ନତ କଲେ, ଦାସ ରୂପ ଧାରଣ କଲେ, ଶେଷରେ ସେ ମନୁଷ୍ୟମାନଙ୍କର ଲେଭେଲରେ ପଳାଇ ଆସିଲେ, ନିଜକୁ ଶୂନ୍ୟ କଲେ। ସେଥିପାଇଁ ନମ୍ର ବ୍ୟକ୍ତିମାନଙ୍କର ପ୍ରାର୍ଥନାକୁ ପ୍ରଭୁ ଶୁଣନ୍ତି। ଲୋକ ଦେଖାଣିଆ ପ୍ରାର୍ଥନା, କପଟିମାନଙ୍କ ଭଳି ପ୍ରାର୍ଥନା, ଏହି ପ୍ରାର୍ଥନାକୁ ପରମେଶ୍ୱର ଶୁଣନ୍ତି ନାହିଁ। ଦିନେ କରଗ୍ରାହୀ ଆଉ ଫାରୁସି ପ୍ରାର୍ଥନା କରିବା ପାଇଁ ଗଲେ। ଫାରୁସି ଲୋକ ଦେଖାଇବା ପାଇଁ, ନିଜର ପ୍ରଶଂସା, ନିଜର ଗୌରବ ପାଇଁ ସେ ପ୍ରାର୍ଥନା କରୁଛି, କିନ୍ତୁ ସେ ପ୍ରାର୍ଥନାକୁ ପ୍ରଭୁ ଶୁଣିଲେ ନାହିଁ। କରଗ୍ରାହୀ ଜଣେ ପାପୀ, ସେ ଛାତିରେ ମାରି ହୋଇ ପ୍ରଭୁଙ୍କ ନିକଟକୁ ଦେଖିବା ପାଇଁ ମଧ୍ୟ ସେ ଇଚ୍ଛା କରୁନାହାନ୍ତି। ଆଉ ଏହି ପାପୀ ନମ୍ର ବ୍ୟକ୍ତିର ପ୍ରାର୍ଥନାକୁ ପ୍ରଭୁ ଶୁଣୁଛନ୍ତି, ଆଉ ସେହି ବ୍ୟକ୍ତିକୁ ସେ ଧାର୍ମିକ ଗଣନା କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ପ୍ରାର୍ଥନା ଯେ ପ୍ରଭୁଙ୍କ ନିକଟରେ ଗ୍ରହଣୀୟ ହେଉଛି କି ନାହିଁ, ଏହି ପାଞ୍ଚଟି ବିଷୟକୁ ନେଇ ଆମେ ନିଜେ କ'ଣ କରିବା, ଯାଞ୍ଚ କରିବା, ନିଜକୁ ଆମେ ପରୀକ୍ଷା କରିବା, ଟିକେ ଆମେ ଚିନ୍ତା କରି ଦେଖିବା ଯେ ଆମେ କି ପ୍ରକାର ସମୟ ଥାଉ ଥାଉ ଆମର ପ୍ରାର୍ଥନାର ମନୋଭାବକୁ ଆମେ ବଦଳେଇବା, ସମୟ ଥାଉ ଥାଉ ଆମେ ପ୍ରଭୁଙ୍କ ନିକଟରେ ପରିବର୍ତ୍ତିତ ହେବା। ଶେଷ ସର୍ତ୍ତ ବା ଶେଷ ବିଷୟ ମୁଁ କହି ସମାପ୍ତ କରିବା ପାଇଁ ଚାହେଁ, କେଉଁମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣନ୍ତି? ଆପଣମାନେ ଗୀତ ସଂହିତା 145 ଆସିବେ। ଗୀତ ସଂହିତା 145:18-19 ପଦରେ ଏ ପ୍ରକାର ଲେଖାଯାଏ, ସଦା ପ୍ରଭୁ ଆପଣା ନିକଟରେ ପ୍ରାର୍ଥନା କରି, ସତ୍ୟ ଭାବରେ ପ୍ରାର୍ଥନା କରି, ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ସେ ଆପଣା ଭୟକାରୀମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ, ଆହୁରି ସେ ସେମାନଙ୍କର କାକୁତି ଶୁଣିବେ ଓ ସେମାନଙ୍କୁ ପରିତ୍ରାଣ କରିବେ।
କେଉଁମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣନ୍ତି? ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନାକାରୀମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି ନାହିଁ, କିନ୍ତୁ ସତ୍ୟ ଭାବରେ ଯେଉଁମାନେ ପ୍ରାର୍ଥନା କରନ୍ତି ସେମାନଙ୍କର ସମସ୍ତଙ୍କର ପ୍ରାର୍ଥନା ସେ ଶୁଣନ୍ତି। ଏହା ଆମକୁ ଜାଣିବା ଆବଶ୍ୟକ ରହିଛି। ତାହାଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରନ୍ତି, କାରଣ ସେ ପ୍ରଭୁ ଅଟନ୍ତି, ପ୍ରାର୍ଥନା କରନ୍ତି, କିନ୍ତୁ ସମସ୍ତଙ୍କର ପ୍ରାର୍ଥନା ସେ ଶୁଣନ୍ତି ନାହିଁ। କିନ୍ତୁ ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ପ୍ରାର୍ଥନା ସେ ଶୁଣନ୍ତି ଶୁଣନ୍ତି। ସତ୍ୟ ଭାବ, ସତ୍ୟର ବିପରୀତ ହେଲା ମିଥ୍ୟା। ମିଥ୍ୟାରେ, ଅଭିନୟରେ, ଆଜି ରବିବାର ବୋଲି, ଶୁକ୍ରବାର ପ୍ରାର୍ଥନା ବୋଲି ଯେଉଁମାନେ ପ୍ରାର୍ଥନା କରନ୍ତି ସେମାନଙ୍କ ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। କିନ୍ତୁ ସତ୍ୟ ଭାବରେ, ସତ୍ୟ ଚିନ୍ତାଧାରା, ମୋର ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ। ସେ ଜୀବିତ ଅଟନ୍ତି, ମୁଁ ସବୁ ସମୟରେ ଡାକିଲେ ସେ ମୋର କଥାକୁ ଶୁଣନ୍ତି। କେମିତି ଶୁଣନ୍ତି? ମୁଁ ପବିତ୍ର ବୋଲି ନୁହେଁ, ମୁଁ ଧାର୍ମିକ ବୋଲି ନୁହେଁ, ମୁଁ ବେଶୀ ଦାନ ଦେଉଛି ବୋଲି ନୁହେଁ। ସେ ମୋତେ ଦୟା କରି, ସେ ମୋତେ ପ୍ରେମ କରନ୍ତି। କେତେବେଳେ ନିଜକୁ ନମ୍ର କରି ସତ୍ୟ ଭାବରେ ଯେଉଁମାନେ ପ୍ରାର୍ଥନା କରନ୍ତି ସେମାନଙ୍କ ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।